এত গভার গচরা যদি গাই খাই যাব কଣ হব হব আরে କିଛି হব নাই ନାଇଁ କଣ ଗୋଟେ ହବ আরে କିଛି হব নাই ନାଇଁ କଣ ଗୋଟେ ହବ ହାଟ ଭାଇସର ଏଇଟା ଗୋଟେ ଗୀତଟେ ଗାଇଦେଲି ନାଇଁ କଣ ଗୋଟେ ହବ আরে କିଛି হব নাই ନାଇଁ କଣ ହବ ଅବେଳିଆ ଛୁଆ আরে କିଏ ବୁଝେଇବାକୁ କଣ ହବ ନାଇଁ କଣ ଗୋଟେ କିଛି ହବ ହେ ଭଗବାନ ଆରେ ସେଇଟା ଗୋଟେ ଗୀତଟେ ମୁଁ ଗାଇଦେଲି ନାଇଁ ଗୋଟେ କଣ ହବ ସେ ଗାଈଟା ଓଲଟା ଯିବ ବାସ୍ ଓଲଟା କାହିଁକି ଯିବ ଓଲଟା କହିକି ଯିବ ମୁଁ କହିବି ଜାଣିବି ଓଲଟା କ'ଣ ପାଇଁ ଯିବ ଯା ମୁଁ ଉଠିଲୁ ଯିବି ମୁଁ ଚା ପିଇବାକୁ ଛକକୁ ଯାଉଛି ମୁଁ ଯିବି ଯା ଘରେ ବୋଉ ବନେଇଛି ବୋଉ ନାଇଁ ନାଇଁ ମୁଁ ତମ ସାଙ୍ଗେ ଯାଇ ଆରେ ଘରେ ପରା ବୋଉ ବନେଇଛି ଅମୁଲ ଚା ତମ ସାଙ୍ଗେ ତମ ସାଙ୍ଗେ ଏଟା ଭାଇ ହବ ନାଇଁ ମୁଁ ଆଗରେ ବସିଛି ଆଗରେ ବସିବୁ ହବ সেটা মরিবুনু সেটা মরিবুনু ହଁ ମରିବ নাই সেটা মরিবুনু বাপা ମରିଲେ କଣ ହବ সেটা মরিলে গাড়ি স্পিড পড়াইব নাই নাই সেটা মরন্তিনি মো ধন চালা ওহো সেটা মরন্তিনি ମରିଲେ ସ୍ପିଡ୍ ଯିବ হ্যাঁ হ্যাঁ নাই নাই আরে ରଜନୀ ଗନ୍ଧାର ବାସ মতে ছাড় মু চৌটি করিবি